ଉଜ୍ଜଳା ଯୋଜନାର ରିଲିଜିଂ। ତେବେ ଏଥର ସିଲିଣ୍ଡର ସହ ମାଗଣାରେ ମିଳିବ ଷ୍ଟୋଭ୍। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରଙ୍କୁ ମାଗଣା LPG ଯୋଗାଉଥିବା ଉଜ୍ଜଳା ଯୋଜନାକୁ କେନ୍ଦ୍ର ସରକାର ରିଲିଜିଂ କରିବାକୁ ଯାଉଛନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଉତ୍ତରପ୍ରଦେଶ ମୋହବା ଜିଲ୍ଲାରୁ ଉଜ୍ଜଳା ଯୋଜନା 2.0ର ଶୁଭାରମ୍ଭ କରିବେ। ଆଉ ଉଜ୍ଜଳା 2.0 ଆଧାରରେ ଲାଭାର୍ଥୀଙ୍କୁ ଗ୍ୟାସ୍ ସଂଯୋଗ ସହିତ ଷ୍ଟୋଭ୍ ଓ ପ୍ରଥମ ଥର ଭର୍ତ୍ତି ସିଲିଣ୍ଡର ମାଗଣାରେ ମିଳିବ। ତେବେ 2017ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ବହୁ ଚର୍ଚ୍ଚାରେ ରହିଥିଲା। ଆଉ ବିଜେପି ନିଜ ବିଷୟରେ ଶ୍ରେୟ ଏହି ଯୋଜନାକୁ ଦେଉଥିଲା। କିନ୍ତୁ ଉଜ୍ଜଳାର ପ୍ରଥମ ସଂସ୍କରଣରେ ସରକାର କେବଳ LPG ସଂଯୋଗ ପାଇଁ 1600 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ଆଉ ଏହି ଯୋଜନା ଆଧାରରେ ଗ୍ୟାସ୍ ସଂଯୋଗ ପାଉଥିବା ପରିବାର ଷ୍ଟୋଭ୍ ଓ ସିଲିଣ୍ଡର ପାଇଁ ବିନା ସୁଧରେ ଲୋନ୍ ନେଇ ପାରୁଥିଲେ। ହେଲେ ଉଜ୍ଜଳାର 2.0 ଆଧାରରେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 1 କୋଟି ଗରିବଙ୍କୁ ଗ୍ୟାସ୍ ସଂଯୋଗ ମାଗଣାରେ ବାଣ୍ଟିବେ। ଆଉ ଉଜ୍ଜଳା 2.0 ଅନ୍ତର୍ଗତ 800 ଟଙ୍କାରୁ ଅଧିକ ମୂଲ୍ୟର ସିଲିଣ୍ଡର ଏବଂ ଷ୍ଟୋଭ୍ ମାଗଣାରେ ହିତାଧିକାରୀଙ୍କୁ ବାଣ୍ଟି ପାରନ୍ତି। ତେବେ ଚଳିତ ବର୍ଷ ବଜେଟରେ ଯୋଜନାର ଉଦ୍ଦେଶ୍ୟ ବିଷୟରେ ଘୋଷଣା କରାଯାଉଥିଲା। ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମ 2021-22 ଫେବୃଆରୀ 1ରେ 1 କୋଟି ନୂତନ ଲାଭାର୍ଥୀଙ୍କୁ ପାଇଁ ଯୋଜନା ସମ୍ପ୍ରସାରଣ କରିବେ ବୋଲି ଘୋଷଣା କରିଥିଲେ। ଆଉ ସେ ବଜେଟ୍ ଭାଷଣରେ କହିଥିଲେ ଯେ ଉଜ୍ଜଳା ଯୋଜନାର ବିସ୍ତାର କରାଯାଇ ଆଉ 1 କୋଟି ଲାଭାର୍ଥୀଙ୍କୁ ସାମିଲ କରାଯିବ।